ସତିକାର କଥା ତୁ କହୁଛୁ? ଦିନ କେଇଟା ଏ ଘରେ କ'ଣ କାମଧାମ କରିଦେଲା ବୋଲି ତମେ ମାନେ ଏ ଘରେ ଅଧିକାର ଜମେଇବା କଥା କହିଲଣି? ନାଇଁ ନାଇଁ ମ୍ୟାଡ଼ାମ, ସିଏ ଛୋଟ ପିଲାଟା କିଛି ନ ବୁଝିକି ଏମିତି କହିଦେଇଛି। ଆପଣ ତ କ୍ଷମା କରିଦିଅନ୍ତୁ ମ୍ୟାଡ଼ାମ, ତା କଥା ଧରନ୍ତୁନି। ହେଲା ନାନି କାହ୍ନା, ତତେ କେତେ ଥର କହିଛି ବଡ଼ ମାନେ ସମସ୍ତେ କଥା ହାଡ଼ିଲା ବେଳେ ସାନ ମାନେ କଥା ହୁଅନ୍ତିନି। ମ୍ୟାଡ଼ାମ, ତା ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। କ୍ଷମା ମାଗିଦେଲେ କ'ଣ ହବ? ଏଇଥିରୁ ତମମାନଙ୍କ ମନର କଥା କ'ଣ ସେଇଟା ତ ବାହାରକୁ ଚାଲି ଆସିଲା। ଅଧିକାର ଜମେଇବାକୁ ବସିଛ ତମମାନେ ଏ ଘରେ। ଗୋଟେ ଛୋଟ କଥାକୁ ନେଇକି ଏତେ ବଡ଼ ହଙ୍ଗାମା କରିବାର ମାନେ କ'ଣ? କ'ଣ କହିଲ ଚନ୍ନା, ଛୋଟ କଥା ଏଇଟା ତମକୁ ଛୋଟ ଲାଗୁଛି? ଚନ୍ଦନ ଚନ୍ଦନ, ସେମାନଙ୍କ ସାହସ ଦେଖୁଛ ତମେ? ସେମାନେ ନିଜକୁ ଏ ଘରର ମେମ୍ବର ବୋଲି ଭାବି ସାରିଲେଣି। ଆଣ୍ଟି, ଆଇ ଥିଙ୍କ ଏମାନଙ୍କର ଭୁଲ ଧାରଣାକୁ ଦୂରେଇବା ପାଇଁ ଆମକୁ କିଛି ନା କିଛି ଗୋଟେ କରିବା ଉଚିତ। ତମ ହାତରେ ରକ୍ତ, କେମିତି ହେଲା? ତୁଳସୀ ମୁଁ ତ ପଚାରୁଛି, କୁହ ତମ ହାତରେ ରକ୍ତ କେମିତି ବାହାରିଲା? କିଛି କିଛି ନୁହଁ ସାର୍, ସେ କିଛି ବି ନୁହଁ। ଅନିକା, ତୁ କ'ଣ କଲୁ? ତାକୁ ଏମିତି ଭିଡ଼ିକି ଆଣିଲୁ ଯେ ତା ହାତରୁ ରକ୍ତ ବାହାରୁଛି। ଚନ୍ଦନ, ତମେ ମୋତେ ଏମିତି କ'ଣ ପାଇଁ ଅନଉଛ? ଏସବୁ ତମ ପାଇଁ ଖୁଡ଼ି, ତମେ ଏମିତି କେମିତି କରିପାରିଲ? ତମ ଭିତରେ ମଣିଷ ପୁଣି ଅଛି କି ନାହିଁ? ତୁଳସୀଙ୍କ ହାତରୁ ବ୍ଲଡ୍ ବାହାରୁଛି, ତାପରେ ବି ସେ ଗୋଟେ ହେଲେ ଶବ୍ଦ କହିନାହାନ୍ତି। ଏ ଭୁଲ ପାଇଁ ତମକୁ ଖରାପ ଲାଗିବା କଥା ଖୁଡ଼େ। ଆଣ୍ଟି କାହ୍ନା, ଅଧିକାର କଥା କ'ଣ ପାଇଁ କହିଲା? ଆପଣ ଟିକେ ଆଗ ସେ କଥା ପଚାରି ବୁଝନ୍ତୁ ନା। ଇଏ କ'ଣ ଏ ଘରର ବୋହୂ ଯେ ତାକୁ ଏ ଘରେ ପୂଜାର ଅଧିକାର ମିଳିବ? ଏ ଶାଶୁ ବେଟା, ୟୁ ଆର୍ ରାଇଟ୍। ପାସ୍ ପାସ୍, ଇ ଟୋକା ଅଧିକାରର କଥା କ'ଣ ପାଇଁ କହିଲା? ତୁଳସୀ, ତମ ହାତରୁ ରକ୍ତ ବାହାରୁଛି, ତମର ମେଡିସିନ ଲଗେଇବା ଦରକାର। ଚାଲ ମୋ ସାଙ୍ଗରେ ଆସ। ଗୋଟେ ମାମୁଲି ଚାକରାଣୀ ପାଇଁ ଚନ୍ଦନଙ୍କର ଏତେ କେୟାର, ହେଲେ ମୋତେ ଇଗ୍ନୋର କରୁଛନ୍ତି? ନା, ମୋତେ କିଛି ନା କିଛି ଗୋଟେ କରିବା ପାଇଁ ହବ। ମୁଁ ପ୍ରତିଶୋଧ ନେବି ତୁଳସୀ, ନା ମୁଁ ତତେ ଛାଡ଼ିବି ନା ଚନ୍ଦନକୁ। ଆସ, ତମେ ଏଇଠି ବସ, ମୁଁ ତମ ପାଇଁ ଅଏଣ୍ଟମେଣ୍ଟ ନେଇ ଆସୁଛି ହେଲା। ସାର୍ ଥାଉ ନା, କିଛି ହେଇନି, ଟିକେ ଖାଲି ଆଞ୍ଚୁଡ଼ି ହେଇଛି ତ। ଚୁପ୍, ଏକଦମ ଚୁପ୍। ଏ ଛୋଟିଆ ଆଞ୍ଚୁଡ଼ି ହେବାକୁ ଯଦି ଏବେ ତମେ ଇଗ୍ନୋର କଲ, ତାହେଲେ ଆଗକୁ ଯାଇକି ଏଇଟା ଇନଫେକ୍ସନ୍ ହବ, ଆଣ୍ଡ ସେଇଟା କେତେ ଡେଞ୍ଜରସ୍ ମୁଁ ଜାଣିଛି, ବୁଝିଲ? ବସ ଏଠି ଚୁପଚାପ, ମୁଁ ନେଇକି ଆସୁଛି। ସାର୍, ଆପଣ କାହିଁ ଏମିତି ଜିଦି କରୁଛନ୍ତି କହିଲେ? ମୁଁ ତ କହୁଛି ନା, ଏଇଥିରେ ଖାଲି ଟିକେ ବଟା ହଳଦୀ ଆଉ ତୁଳସୀ ପତ୍ରକୁ ବାଟିକି ଲଗେଇଦେଲେ ଏ କାଲିକୁ ଠିକ ହେଇଯିବ। ଆଉ ତାପରେ ମୁଁ ପୁଣି
खुशी तू।